ୟେସ୍ ୱି କ୍ୟାନ୍ ଚେଞ୍ଜ ଗୋଟେ ଏମିତିଆ ଟାଇଟଲ୍ ଯିଏକି ଆମ ସମସ୍ତଙ୍କ ଭିତରେ ଗୋଟେ କନଫିଡେଣ୍ଟ ଭରି ଦେଇଥାଏ, ଗୋଟେ ଆତ୍ମନିର୍ଭରତା ଭରି ଦେଇଥାଏ। ଆମେ ସମସ୍ତେ ନିଜେ ନିଜକୁ ଆଗ ଶିଖେଇବା ଦରକାର ପରିବର୍ତ୍ତନ କେମିତି ଆସିବ। ମୁଁ ଯେତେବେଳେ ମୋ ଭିତରେ ପରିବର୍ତ୍ତନଟା ଆଣିବାକୁ ଚାହିଁବି, ମୋ ଆଖପାଖ ନିଶ୍ଚିତ ପରିବର୍ତ୍ତନ ହେବ। ଆଉ ପରିବର୍ତ୍ତନ ସୃଷ୍ଟିର ନିୟମ, ତେଣୁ ଆମେ ନେଚରର ଯେଉଁ ଏଇ ଚେଞ୍ଜ ମୋମେଣ୍ଟଟାକୁ ଯେପର୍ଯ୍ୟନ୍ତ ଦୁଇ ହାତରେ ଆମେ କିଛି ଗୋଟେ ରେସ୍ପନ୍ସିବିଲିଟି ନେଇନେ, ଚେଞ୍ଜ କରିବାକୁ ଚେଷ୍ଟା କରିନେ, କିଛି ବି ବଦଳିବନି। କିଏ କହୁଛି ଝିଅମାନେ ବଦଳିଗଲେଣି, କିଏ କହିଲେଣି ଝିଅମାନଙ୍କ ପାଇଁ ସଶକ୍ତିକରଣ ଦରକାର, କିଛି ଦରକାର ନାହିଁ। କିଛି ଚେଞ୍ଜେସ୍ ଦରକାର ଆମ ମନ ଭିତରେ ଆଉ ଆମ ପରିବେଶ ଭିତରେ। ଆଉ ଏଇଟାକୁ ୟେସ୍ ୱି କ୍ୟାନ୍ ଚେଞ୍ଜ ଯେଉଁ ପ୍ଲାଟଫର୍ମରେ ଆଣିକି ବିଭିନ୍ନ କୋଣରୁ, ଓଡ଼ିଶାର ସାରା ପ୍ରତ୍ୟେକ କୋଣରୁ ସେ ଜଣ ଜଣଙ୍କୁ ଏମିତିକି ବାଛି ଆଣିଛି ଯେ ନିଜର ଆଖପାଖରେ ଦୁଇ ହାତରେ ଚେଞ୍ଜେସ୍ଟା ଆଣୁଛି ଆଉ ପରିବର୍ତ୍ତନର ସୃଷ୍ଟି ଧାର କରୁଛି। ବର୍ତ୍ତମାନ ସେବା ପ୍ରୟାସ ଫାଉଣ୍ଡେସନ ହିସାବରେ ଆମେ ଯେତେବେଳେ ଏଇଭଳିଆ ପଦକ୍ଷେପ ନେଉଛୁ ଯେ ସେ ରୋଡ଼ ଉପରେ ଟ୍ରାଫିକ୍ ଭଲେଣ୍ଟିୟର ସିଷ୍ଟମକୁ ଇନିସିଏଟ୍ କରିଥିବାର 2 ବର୍ଷ ତଳର ହୋଇଥାଉ, କି ଆଜି ଯେତେବେଳେ ଆମେ ସେବା ଭାବଟା କେବଳ ଲିମିଟେଡ୍ ରଖିବାକୁ ଚାହୁଁନୁ, ଆମେ ଚାହୁଁଛୁ ଚାଇଲ୍ଡ ମ୍ୟାରେଜ୍ ପ୍ରତ୍ୟେକ ମୁହୂର୍ତ୍ତରେ କେଉଁଠି ବି କେମିତି ବି ହେଉଥାଏ ସେ ରହିବ। ପ୍ରତ୍ୟେକ ୟଙ୍ଗ ମାସ୍କୁ ଆମେ ଆୱେୟାର କରିପାରିବୁ ଚାଇଲ୍ଡ ମ୍ୟାରେଜ୍ କାହିଁକି ହେଉଛି, ସୋସିଆଲ ମିଡ଼ିଆରୁ ଆମକୁ କେତିକି ଉପଯୋଗ ହେଉଛି, କେତେ ଦୁରୁପଯୋଗ ହେଉଛି, ତା'ର ଫାଇଦାଟା ଆମେ ଦେଖିବା। ତ ୟୁଥ୍ ମାସ୍କୁ ଯେଉଁଟା ଇନୋଭେଟିଭ୍ ଆଇଡ଼ିଆରେ ଯେଉଁ ନଲେଜ୍ଟା ସେୟାର କରିବା କଥା, ସେଇ ନଲେଜ୍ଟାକୁ ଆମେ ନେଇକି ହାତକୁ ନେଇକି ଆଗକୁ ବଢ଼ିଛୁ। ପ୍ରତ୍ୟେକ ବିଲୋ 18 ଛୁଆ ଜାଣିଥିବା କଥା ତା'ର ଦାୟିତ୍ୱ କ'ଣ, ତା କର୍ତ୍ତବ୍ୟ କେତେ, ସୋସିଆଲ ମିଡ଼ିଆ ତା ହାତରେ ସେ କେତେ ଦୃଢ଼ କରିପାରିବ।